ବୟସରେ ପେଟ ଚିନ୍ତା, ଯେଉଁ ବୟସରେ ହାତରେ କଲମ ଧରିବା କଥା ସେହି ସମୟରେ ପରିବାର ଖର୍ଚ୍ଚ ଉଠାଉଛନ୍ତି ଆକାଶ। ହେଲେ ବୟସ ପରିବାର ପୋଛ ଉଠାଇପାରୁ ନୁହେଁ, ସେ କଥା ଭାବିବାକୁ ବି ସମୟ ନାହିଁ ରାଜଧାନୀର ସାଲିଆ ସାହିରେ ରହୁଥିବା ଆକାଶଙ୍କ ପାଖରେ। କାରଣ କରୋନା ବାଧ୍ୟ କରିଛି ଶାଗ ବିକିବାକୁ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ ଆକାଶ, ଘରେ ବାପା ମା ଭଉଣୀ। ଆକାଶର ବାପା ରାଜୁ ମିଶ୍ରୀ, କିନ୍ତୁ କରୋନା ପାଇଁ ବନ୍ଦ ହୋଇଗଲା କାମ, ସେବେଠୁ ଓଳିଏ ଖାଇଲେ ଓଳିଏ ଉପାସ। ଆଉ ଏହି କଷ୍ଟକୁ ବୋଧହୁଏ ଭଲସେ ବୁଝିପାରିଛି ଆକାଶ। ସେଇଥିପାଇଁ ତ ସକାଳ ଏବଂ ସନ୍ଧ୍ୟାରେ ହାତରେ ଶାଗ ବିଡ଼ା ଧରି ଚାଲିଆସେ ଜୟଦେବ ବିହାର ପାଲ ହାଇଟ୍ସ ପାଖକୁ। ଶାଗ ବିକ୍ରି କରି ଯାହା ଦୁଇ ପଇସା ରୋଜଗାର ହୁଏ ତାକୁ ମାଙ୍କୁ ଦେଇଥାଏ। କାଲି ସନ୍ଧ୍ୟା ଆସିକି ଏଇ ବରା ଦୋକାନରେ, ଆଗରେ ଗୋଟେ ବରା ଦୋକାନ ନାହିଁ, ସେଇଠି ମୁଁ କାମ କରୁଛି, ତ ଏବେ କାମ କରୁଛି। ଯେତେବେଳେ କାମ ସରିବ ସେଥିରେ ଶାଗ ଆଣିବାକୁ ଯିବି ହେରି। ସେଇଠିକି ଦେଖିଲି ଗୋଟେ ଶାଗରେ ଶାଗ, ଅଙ୍କଲ କହିଲେ ଶାଗ ନେଇଯିବୁ, ତାପରେ ଶାଗ ନେଇକି ଆଇଲି ବିକିଲି, ତାପରେ ପଇସା ହେଲା। ତାପରେ ସେପଟେ 50 ଟଙ୍କା ଦେଇଥିଲେ, ଏପଟେ କାମରୁ 50 ଟଙ୍କା ନେଇଥିଲେ, ଏଇଠି ହେଇଯାଉଛି ପଇସା 50 ଟଙ୍କା। ଏଇଠି 50 ଟଙ୍କା ହେଲେ ବୋଉକୁ 50 ଟଙ୍କା ଦେଇଦେଉଛି, ଆଉ ମୁଁ 50 ଟଙ୍କା ଖାଇଦେଉଛି। ଏତେ କଷ୍ଟ ଭିତରେ ଆକାଶର ସ୍ୱପ୍ନ ପୋଲିସ ହେବ, ବାପା ମାଙ୍କୁ ଖୁସିରେ ରଖିବ। ପାଖରୁ ଦୁଃଖ କ'ଣ ସେ ଜାଣିପାରିଛି, ସେଥିପାଇଁ ତ ପୂର୍ବରୁ ଗୋଟିଏ ହୋଟେଲରେ କାମ କଲା ପରେ ତାକୁ ମିଳୁଥିଲା 50 ଟଙ୍କା। ବାକି ସମୟ କ'ଣ କରିବ ଭାବି ଘର ପାଖ ଗଛରୁ ସଜନା ଶାଗ ଏବଂ ଭୃଷଙ୍ଗା ପତ୍ର ବିକିଲା ଆକାଶ। ସେଥିରୁ ମିଳିଗଲା ତାକୁ ଆଉ 50 ଟଙ୍କା। ସେହି 100 ଟଙ୍କାରୁ 50 ଟଙ୍କା ଖାଇବା ପରେ ବାକି 50 ଟଙ୍କା ଘରକୁ ଦେଇଥାଏ ସେ। ବଡ଼ ହେଲେ ପାଠ ପଢ଼ିକି ଚାକିରି କରିବି। କେଉଁ ଚାକିରି କରିବ? ଏଇ ପୋଲିସ ଚାକିରି। ଯେଉଁ ବୟସରେ ବହି ବସ୍ତାନି ଧରି ପାଠ ପଢ଼ିବା କଥା ସେଇ ବୟସରେ ରାଜ ରାସ୍ତାରେ ଆଜି ଆକାଶ ବିକ୍ରି କରୁଛି ଶାଗ। ସେଇ ଶାଗ ବିକ୍ରି କଲେ ଘର ଚଳିବ ଆଉ ପେଟ ପୂରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ କବିତା ସ୍ୱାଇଁ, ଅର୍ଗସ ନ୍ୟୁଜ୍।